ଥରେ ମିଟୁ ଶୁଆ ଜଙ୍ଗଲରେ ଆମ୍ବ ଖାଉଥାଏ। ଆରେ ବା, କେଡ଼େ ମିଠା ଆମ୍ବ ହେଇଛି! ଏକୁ ମୁଁ ମୋ ପୁଅ ପାଇଁ ନେବି। ଏମିତି ଆମ୍ବ ମୁଁ କେବେ ଖାଇନଥିଲି। ଏ ମିଠା ଆମ୍ବ ମୋ ପୁଅ ଖାଇଲେ ବହୁତ ଖୁସି ହୋଇଯିବ। ସେଇ ସମୟରେ ଟିକି ଚଢ଼େଇ ଆସିଲା। ଆରେ ଶୁଆ, କେମିତି ଅଛୁ? ହଁ ଟିକି ଚଢ଼େଇ, ମୁଁ ଭଲ ଅଛି, ଆଉ ତୁ କେମିତି ଅଛୁ? ମୋ କଥା ଛାଡ଼, ତୋର ଦୁଇଟା ଛୁଆ ଥିଲେ ପରା, ସେମାନଙ୍କର ଖବର କ'ଣ? ସେମାନେ ତ ବହୁତ ଭଲ ଅଛନ୍ତି, ଆଉ ତୋର ପିଲାଙ୍କ କଥା କ'ଣ? ହଁ, ଭଗବାନଙ୍କ ଦୟାରୁ ମୋର ବି ଗୋଟିଏ ପୁଅ ଅଛି, ସେ ବହୁତ ଭଲ। ଠିକ ଏହି ସମୟରେ କାଳୁ କାହୁ ସେଠି ଆସି ପହଞ୍ଚିଲା। ସାଙ୍ଗମାନେ, ଆମେ କେତେ ଦିନ ହେଲାଣି ଏକାଠି ବସିନଥିଲେ। ଯାହା ହେଉ, ଆଜି ଏ ସୁଯୋଗ ଆସିଲା। ଆଉ ତୁମମାନଙ୍କର ଖବର କ'ଣ? ହଁ, ଆମେ ତ ଭଲ ଅଛୁ, ହେଲେ ତତେ ଭଗବାନ ଖାଲି ଗୋଟିଏ ଝିଅ ଦେଇଛନ୍ତି। ଯେତେବେଳେ ସେ ବଡ଼ ହୋଇ ବିବାହ କରିବ, ତୁମେ ବୁଢ଼ାବୁଢ଼ୀ ଦୁଇଟା ଏକାକୀ ରହିବ। ଯଦି ତୁମର ଗୋଟିଏ ପୁଅ ଥାଆନ୍ତା, ସେ ତୁମକୁ ବୁଢ଼ା ସମୟରେ ଦାନା ଆଣି ଦେଇଥାନ୍ତା, ତୁମର ସେବା କରିଥାନ୍ତା। ଦେଖ, ଏଥିରେ ଆମେ କ'ଣ କରିପାରିବୁ? ସବୁ ତ ଭଗବାନଙ୍କର ଲୀଳା। ମନ ଦୁଃଖରେ କାଉ ସେଠୁ ଉଡ଼ିଗଲା। ଆରେ ଚଢ଼େଇ, ତୁ କାହିଁକି ତାକୁ ଏମିତି କହିଲୁ? ସେ ବହୁତ ମନ ଦୁଃଖ କଲା। ମୁଁ ତ ସତ କଥା କହିଛି, ସେ ଯଦି ଖରାପ ଭାବିବ ଭାବୁ। ଭାଗ୍ୟବାନ, ଆଜି ମୁଁ ଜଙ୍ଗଲ ଭିତରକୁ ଯାଇଥିଲି, ସେଠି ମୋ ସାଙ୍ଗମାନଙ୍କର ସବୁ ଗୋଟିଏ ଗୋଟିଏ ପୁଅ ଅଛି, ତେଣୁ ସେମାନେ ମୋତେ ଆଜି ବହୁତ ଚିଡ଼େଇଲେ। ମୁଁ ସେମାନଙ୍କୁ କିଛି ନ କହିପାରି ମନ ଦୁଃଖରେ ଘରକୁ ଚାଲି ଆସିଲି। ଦେଖ, ଝିଅ ହେଉ କି ପୁଅ, ସେମାନେ ତ ଦୁହେଁ ସମାନ। ହେ ଭଗବାନ, ଏଥର ଯେଉଁ ଅଣ୍ଡାଟି ହେବ ଏବଂ ସେଥିରୁ ଯେଉଁ ଛୁଆ ଫୁଟିବ, ତା ନିଶ୍ଚୟ ଗୋଟିଏ ପୁଅ ହେଉ। ହଁ, ଆମର ଏଥର ନିଶ୍ଚୟ ଗୋଟିଏ ପୁଅ ହେବ। ଏମିତି କିଛି ଦିନ ପରେ ମା କାଉ ଗୋଟିଏ ଅଣ୍ଡା ଦେଲା। ଏଥର ନିଶ୍ଚୟ ଗୋଟିଏ ପୁଅ କାଉ ହିଁ ହେବ, ଆଉ ସେ ମୋର ବହୁତ ଯତ୍ନ ନେବ। ଅଳ୍ପ ଦିନ ମଧ୍ୟରେ ସେହି ଅଣ୍ଡାରୁ ଗୋଟିଏ ଛୁଆ ଫୁଟିଲା ଏବଂ ସେ ମଧ୍ୟ ଗୋଟିଏ ଝିଅ ହେଲା। ଆରେ ଇଏ କ'ଣ, ଏ ଅଣ୍ଡାରୁ ତ ମୁଁ ଭାବିଥିଲି ଗୋଟିଏ ପୁଅ ହେବ, ହେଲେ ଏହା ବି ଗୋଟିଏ ଝିଅ ବାହାରିଲା। ମୋ ଭାଗ୍ୟରେ ବୋଧେ ପୁଅ ଲୋଡ଼ା ନାହିଁ। ଏବେ ମୁଁ କ'ଣ କରିବି? ଏହା ବାପା ଆସିଲେ ମୁଁ ତାଙ୍କୁ କେଉଁ ମୁହଁରେ କହିବି ଯେ ତାଙ୍କର ଗୋଟିଏ ଝିଅ ହୋଇଛି? ସେ ତ ଏକଥା ଜାଣିଲେ ବହୁତ ମନ ଦୁଃଖ କରିବେ। ମା ମା, ମୋତେ ବହୁତ ଭୋକ ଲାଗିଲାଣି, ମୋତେ କିଛି ଦାନା ଦିଅ। ହଁ ଲୋ ଝିଅ, ମୁଁ ତୋତେ ଦାନା ଦେବି, ନେ ଏଇ କିଛି ଦାନା ଖାଇନେ। ଛୁଆ ଚଢ଼େଇ ଦାନା ଖାଇଲା। ମା ମା, ଇଏ ଅଳ୍ପ ଦାନା ଖାଇ କ'ଣ ମୋର ପେଟ ପୁରିବ? ତୁମେ ମୋତେ ଆହୁରି ଅଧିକ ଦାନା ଦିଅ। ହଁ ଲୋ ଝିଅ, ଆ ଯିବା, ମୁଁ ତୋତେ ଆଜି ଗୋଟିଏ ବଢ଼ିଆ ଜାଗାକୁ ନେଇଯିବି, ଯେଉଁଠି ତୋର ଖାଦ୍ୟପେୟର ଅଭାବ ରହିବ ନାହିଁ। ଏହାପରେ ମା କାଉ ଛୁଆ କାଉକୁ ନେଇ ଜଙ୍ଗଲ ଭିତରକୁ ଉଡ଼ିଗଲା। ସେଠି ତାକୁ ଗୋଟିଏ ଚିଲର ବସାରେ ଛାଡ଼ିଦେଇ କହିଲା, ମାରେ ତୁ ଏଇଠି ବସିଥା, ମୁଁ ତୋ ପାଇଁ କିଛି ଦାନା ନେଇ ଆସୁଛି। ମା, ତୁମେ ଜଲ୍ଦି ଆସିବ, ମୋତେ ଭାରି ଜୋରରେ ଭୋକ ଲାଗିଲାଣି। ଏହାପରେ ମା କାଉ ନିଜ ବସାକୁ ଫେରି ଆସିଲା। ଯାହା ହେଉ, ଏବେ ଗୋଟିଏ ଅଳିଆ ଗଲା, କାଳୁ ଆସିଲେ ମୁଁ କହିବି ସେ ଅଣ୍ଡାରୁ କିଛି ବାହାରିଲା ନାହିଁ। ଛୁଆ କାଉ ବସାରେ ବସିଥାଏ, ହଠାତ୍ ଚିଲ ଆସି ସେଠି ପହଞ୍ଚିଲା। କିଏ ତୁ? ମୋ ବସାରେ କାହିଁକି ବସିଛୁ? ତୋ ବେଳା ଭଲ, ମୁଁ ଆଜି ପେଟ କରି ଖାଇକି ଆସିଛି, ନହେଲେ ତତେ ଆଜି ମୁଁ ଏଇଠି ଖାଇଦେଇଥାନ୍ତି। ଦେଖ, ମୋତେ ମାରନି, ମୋ ମା ଖାଦ୍ୟ ସଂଗ୍ରହ କରିବାକୁ ଯାଇଛି, ସେ ଏବେ ଫେରି ଆସିବ। ଚିଲ ଜାଣିପାରିଲା ଯେ ତାକୁ କୌଣସି ମା କାଉ ଏଠି ଛାଡ଼ିଦେଇ ଚାଲିଯାଇଛି। ହଉ, ମୁଁ ଗୋଟେ କାମ କରେ, ଏକୁ ମୁଁ ଏବେ ଦାନା ଦେଇ ଦେଉଛି, ଆଉ କାଲି ଏକୁ ମୁଁ ଖାଇନେବି। ଏମିତି ସେଦିନ ରାତି ହୋଇଗଲା। ପରଦିନ ସକାଳୁ ଚିଲର ଦେହ ବହୁତ ଅସୁସ୍ଥ ହୋଇଗଲା। କ'ଣ ହେଲା ତୁମର ମା? ତୁମେ କାହିଁକି ଏମିତି ଥର ଥର ହଉଛ? ମୋ ଦେହ ଖରାପ ହୋଇଗଲା, ଏବେ ମୁଁ କ'ଣ କରିବି କିଛି ଜାଣିପାରୁନି। ଛୁଆ ଚଢ଼େଇଟି ଭଲସେ ଉଡ଼ିପାରୁନଥିଲା, ହେଲେ ତଥାପି ସେ ପରିଶ୍ରମ କରି ନୀଳ ଚଢ଼େଇ ପାଖକୁ ଗଲା। ନୀଳ ଚଢ଼େଇକୁ ସେ ଘଟିଥିବା ଘଟଣା ବିଷୟରେ କହିଲା। ନୀଳ ଚଢ଼େଇ ସଙ୍ଗେ ସଙ୍ଗେ ଚିଲ ପାଖକୁ ଆସିଲା। ସେ ଚିଲ ପାଖରେ ରହି ତାକୁ ସମୟ ଅନୁସାରେ ଜଡ଼ିବୁଟି ଦେଲା ଏବଂ ଦେଖୁ ଦେଖୁ ସଞ୍ଜବେଳ ସୁଦ୍ଧା ଚିଲ ପୁରାପୁରି ସୁସ୍ଥ ହୋଇଗଲା। ଝିଅ, ତୁ ଆଜିଠାରୁ ମୋରି ପାଖରେ ରହିବୁ, ତୁ ଆଜି ଯାହା କରିଛୁ ମୁଁ ତୋ ଋଣ ଶୁଝିପାରିବି ନାହିଁ। ଆଉ ହଁ, ତୁ ଯାହାର ବି ଝିଅ ହୋଇଥିବୁ ସେ ବହୁତ ଭାଗ୍ୟବାନ, ତୋ ପରି ଝିଅ ପାଇ।
ଏପଟ ଜଙ୍ଗଲରେ ଭାରି ଜୋରରେ ପବନ ହେଲା। ଦେଖୁ ଦେଖୁ କାଳୁଗାଉ ତାର ଘରେ ଚିପି ହୋଇ ମୃତ୍ୟୁବରଣ କଲା। ଏବେ ମୁଁ କ'ଣ କରିବି, ମୁଁ ତ ଏକୁଟିଆ ହୋଇଗଲି। କିଛି ସମୟ ପରେ ମା କାଉ ଗୋଟିଏ ପଡ଼ିଆରେ ବସିଥିଲା। ହଠାତ୍ ସେହି ସମୟରେ ଛୁଆ କାଉ ଆସି ପହଞ୍ଚିଲା। ଆରେ ମା, ତୁମେ କାହିଁକି ମନ ଦୁଃଖ କରୁଛ, ଆଉ ଘର ଛାଡ଼ି ଆସି ବାହାରେ ବସିଛ? ମା କାଉ ଜାଣିପାରିଲା ଯେ ଏ ତାର ଝିଅ ବୋଲି। କ'ଣ ଭାବୁଛ, ଆସ ମୋ ସହ, ମୋ ସାଥିରେ ରହିବ। ଏହାପରେ ମା କାଉ କିଛି ନ ଭାବି ଛୁଆ ଚଢ଼େଇ ସହ ଗଲା। ତୁମେ କେଡ଼େ ଭାଗ୍ୟବାନ, ଏପରି ଝିଅ ପାଇବା କଦାପି ସମ୍ଭବ ନୁହେଁ। ମୁଁ ତ ପ୍ରତିଦିନ ଭଗବାନଙ୍କୁ ପ୍ରାର୍ଥନା କରୁଥିଲି ଯେ ଏହାପରି ଝିଅ ମୋତେ ନିଶ୍ଚୟ ମିଳୁ। ମା କାଉ ଝିଅର କଥା ଶୁଣି ବହୁତ ଖୁସି ହେଲା ଏବଂ ସେ ଚିଲକୁ ଭୁଲ ମାଗିଲା। ଦେଖ, ତୁମେ ଆଜିଠାରୁ ମୋ ବସାରେ ରୁହ, ମୋର ଦେହ ଟିକେ ଭଲ ରୁହେନି। ହଁ ଠିକ୍ ଅଛି, ମୁଁ ଆଜିଠାରୁ ତୁମମାନଙ୍କ ସହ ରହିବି। ସାଙ୍ଗମାନେ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲ କ୍ରିଷ୍ଣା ଷ୍ଟୋରିକୁ ସବସ୍କ୍ରାଇବ୍ କରନ୍ତୁ।